ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରିଅଲ୍ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଏଗ୍ରେ ଏକ ରେସିପି ବନେଇବା। ସେ ରେସିପି ନାଁ ହେଉଛି ଏଗ୍ ପନିର। ତ ଏଗ୍ ପନିର ପାଇଁ ଆମେ ଏକ ଛୋଟ ଗିନା ସାହାଯ୍ୟରେ କଞ୍ଚା ଅଣ୍ଡାକୁ ନେଇକି ତାକୁ ବଏଲ୍ କରିନେବା। ବଏଲ୍ ହେଇସାରିଲା ପରେ ତାକୁ ଆମେ ପନିର ସାହାଯ୍ୟରେ ଛୋଟ ଛୋଟ ପିସ୍ କରିନେବା। ଦେନ୍ ପିସ୍ କରିସାରିଲା ପରେ ତାକୁ କ'ଣ କରିବା ନା, କର୍ଣ୍ଣଫ୍ଲୋର୍ ଗୁଣ୍ଡ ସାହାଯ୍ୟରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ମ୍ୟାରିନେଟ୍ କରିନେବା। ଆପଣମାନେ ବିନା କର୍ଣ୍ଣଫ୍ଲୋର୍ରେ ବି ତରକାରୀ ବନେଇ ପାରିବେ। ଆମେ ସବୁ ଗୁଣ୍ଡ ସାହାଯ୍ୟରେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସାହାଯ୍ୟରେ ଆମେ ମିକ୍ସ କରିନେବା। ମିକ୍ସ କରିନେବା ପରେ କିଛି ସମୟ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିନେବା। ଦେନ୍ ରଖି ସାରିଲା ପରେ ଆମେ କ'ଣ କରିବା? କିଛି କଢ଼େଇ ସାହାଯ୍ୟରେ ଆମେ ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ଆମେ ଛାଣି ନେବା। ତ ବେଶୀ ଛାଣିବେନି, ଜଷ୍ଟ ନର୍ମାଲ୍ ଛାଣିବେ। ନର୍ମାଲ୍ ଛାଣିଲେ ହିଁ ତା'ର ତରକାରୀର ସ୍ୱାଦ ଭଲ ଥାଏ। ତ ଆମର ଏବେ ପନିର ରେଡ଼ି ହେଇଯାଇଛି। ତ ପନିରକୁ ଆମେ ଆଣି ଗୋଟେ ସାଇଡ଼୍ରେ ରଖିନେବା। ତ ଏହି ରେସିପି ଆପଣମାନେ ଯାହା ହେଲେ ବି ଟ୍ରାଏ କରିବେ, କାରଣ ଏଇ ରେସିପି ମୁଁ ନିଜେ ବନେଇଥିଲି, ମୋତେ ବହୁତ ଭଲ ଲାଗିଥିଲା, ତା'ର ଟେଷ୍ଟ ବି ଭଲ ଆସିଥିଲା। ତ ମୁଁ ଆଶା କରୁଛି ଆପଣମାନେ ବନେଇବେ ଓ ଖାଇବେ। ଦେଖନ୍ତୁ କେତେ ସ୍ପଞ୍ଜି ହୋଇଛି। ତ ପନିର ଆମର ଏବେ ରେଡ଼ି ହେଇଯାଇଛି। ତ ଆମେ ଏବେ କାଟି ରଖିଥିବା ଆଳୁକୁ ଆମେ ଭାଜି ନେବା, ଜଷ୍ଟ ନର୍ମାଲ୍ ଭାଜି ନେବା। ଦେନ୍ ଆଳୁ ଭଜା ସରିଲା ପରେ ଆମେ ଏବେ ତାକୁ ତରକାରୀ ପାଇଁ ରେଡ଼ି କରିବା। ତ ତରକାରୀ କରିବାକୁ ହେଲେ କ'ଣ କରିବା ନା, ଫାଷ୍ଟ ଆମେ ଅଦା ରସୁଣ ପେଷ୍ଟ ଯାହା ରଖିଛେ ତାକୁ ପକାଇ ନେବା। ଜଷ୍ଟ ପକାଇ ସାରିଲା ପରେ ଆମେ ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ପକାଇକି ତାକୁ ଗୋଳେଇ ନେବା। ଦେନ୍ ଆଉ ଯାହା ମସଲା ଅଛି, ଯଥା ହଳଦୀ ଗୁଣ୍ଡ, କରି ପାଉଡ଼ର, ଚିକେନ୍ ମସଲା, ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ତ ଆମେ ଯେଉଁ ଟମାଟୋ ପେଷ୍ଟ କରିକି ରଖିଥିଲେ ତାକୁ ଏବେ ପକାଇ ନେବା। ପକାଇ ସାରିଲା ପରେ ମସଲାକୁ ଜରିବା ପାଇଁ ଆମେ ଛାଡ଼ିଦେବା ଟିକେ। ତ ମସଲା ଛାଡ଼ି ସାରିଲା ପରେ ଆମେ ଏବେ ଗୋଳେଇ ନେବା ଯେପର୍ଯ୍ୟନ୍ତ ମସଲା ଟିକେ ନ ଜରିଛି। ଜରି ସାରିଲା ପରେ ଆମେ କିଛି ପାଣି ଦେଇକି ତାକୁ ଫୁଟେଇ ନେବା ମସଲାକୁ। ଦେନ୍ ମସଲା ଫୁଟି ସାରିଲା ପରେ ଆମେ ତା ଦେହରେ ଆଳୁ କିଛି ପକାଇ ନେଇଛେ। ଆଳୁ ପକାଇ ସାରିଲା ପରେ ଆମେ ଘୋଡ଼େଇକି ରଖିନେବା। ଘୋଡ଼େଇ ରଖିନେବା କାରଣ ଆମେ ସେ ଆଳୁଟା ସିଝିବ, ତ ତାକୁ ପାଇଁ ଘୋଡ଼େଇବାକୁ ପଡ଼ିବ। ତ କିଛି ସମୟ ପରେ ଆମେ କାଢ଼ି ନେବା। ତ ତରକାରୀ ଫୁଟିଲାଣି। ତ ଏବେ ସମୟ ହେଇଯାଇଛି ଆମେ ପନିର ପକାଇ ନେବା। ତ ପନିର ଯାହା ଆମେ ଛାଣିକି ରଖିଥିଲେ ସେ ପନିରକୁ ଆମେ ଏବେ ପକାଇ ନେଇଛେ। ପନିର ପକାଇ ସାରିଲା ପରେ ଆମେ ଏବେ ତାକୁ ଘୋଡ଼େଇ ନେବା। ଘୋଡ଼େଇ ନେଇ ସାରିଲା ପରେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି, ଏଗ୍ ପନିର। ତ ଏଗ୍ ପନିର ଆପଣମାନେ ଜରୁର ଖାଇବେ। ତ ଦେଖିବେ ଆମେ ତା'ର ଟେଷ୍ଟଟା କ'ଣ ହେଇଛି। ତ ଆପଣଙ୍କୁ ଯଦି ନ କହିବୁ ଟେଷ୍ଟଟା, ତ ଆପଣଙ୍କୁ କେମିତି ଭଲ ଲାଗିବ ଖାଇବା ପାଇଁ? ତ ଦେଖନ୍ତୁ, କଲର୍ ବି ଆସିଗଲାଣି। ତ ତରକାରୀ ହେଇଗଲାଣି, ରେଡ଼ି ହେଇଗଲାଣି। ତ ଆମେ କ'ଣ କରୁଛେ ନା, ଖାଇବା ପାଇଁ ଏବେ ଭାତ ରେଡ଼ି କରି ନେଇଛେ। ତ ଆମେ ଭାତ ଏବେ ରେଡ଼ି କରି ନେବା। ଭାତ ଆମେ ଏବେ ରଖିଦେଇଛେ। ଭାତ ସହିତ ଆମେ ତରକାରୀ ସାଇଡ଼୍ରେ ରଖିନେଇଛୁ। ତ ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, କମେଣ୍ଟ ବି କରିନେବେ। ତ ଆମେ ଜାଣିବୁ ଆପଣଙ୍କୁ ତରକାରୀଟା କେମିତି ଲାଗିଛି। ତ ଆମେ ଏବେ ବାଢ଼ି ନେଇଛେ ତରକାରୀ। ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ କମେଣ୍ଟ କରିବାକୁ ଭୁଲିବେନି। ତ ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗେ, ତ ମୁଁ ଟ୍ରାଏ କରିବି ଆଉ କିଛି ରେସିପି ବନେଇବା ପାଇଁ। Thank you.